ହର ହର ମହାଦେବ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। Hello everyone, welcome my mini vlog. ତ ମୁଁ ଟିକେ ରେଡ଼ି ସେଡ଼ି ହେଇକି ବାହାରି ଗଲି ଡ୍ୟୁଟି। ଗଲାବେଳେ ରାସ୍ତାରେ କୁକୁଡ଼ା ଟିକେ ଦେଖିଦେଲି। କୁକୁଡ଼ା ଗୁଡ଼ା ଦେଖିଲେ ଖାଇବାକୁ ଇଚ୍ଛା ହୁଏ। ତ ଅଲଗା ଲୋକର କୁକୁଡ଼ା ଖାଇପାରିବିନି, ସେଥିପାଇଁ ଟିକେ ମନ ଦୁଃଖ ହେଇଗଲା। ତାପରେ ଆମ ଗାଁର ଭ୍ୟୁଟା ଟିକେ ସକାଳେ ଏଇ ଟାଇପ୍ର ଥାଏ, ଆପଣମାନେ ଦେଖିପାରୁଥିବେ କେତେ ଗଛ ଲତା। ତାପରେ ମୁଁ ମୋ ନିଜକୁ ଟିକେ ଦେଖେଇଦେଲି। ଏତେ ସମୟ ହେଲା ଆପଣମାନେ ଦେଖିନାହାନ୍ତି, ଟିକେ ଦେଖନ୍ତୁ ମୁଁ କେତେ କ୍ୟୁଟ୍ ଦେଖାଯାଉଛି ଫିଲ୍ଟରରେ। ରିଏଲ୍ରେ ଏମିତି ଦେଖାଯାଏନି, ସରି। ତାପରେ ବସ୍, ମୁଁ ଏଇନା 1 କିଲୋମିଟର ଚାଲି ଚାଲି ଯିବି। ଏମିତି ଯାଉଛି। ଛାତ ଘର ଗୁଡ଼ା ଦେଖିଲେ ବହୁତ ଖୁସି ଲାଗେ। ମୋର ତ ଛାତ ଘର ନାହିଁ। ମୁଁ ଗୋଟେ ନିଜେ ଏମିତି ବଡ଼ ଘର ବନେଇ ପାରନ୍ତି ପରା, ବନେଇ ତ ପାରେନି। ଏଇ ଫୁଲ ଗୁଡ଼ା ଏତେ ସୁନ୍ଦର ବାସୁଛି। ଏଗୁଡ଼ା କି ଫୁଲ ମୁଁ ଜାଣିନାହିଁ, ବହୁତ ସୁନ୍ଦର ବାସ୍ନା ହୁଏ। ଏମିତି ରାସ୍ତାରେ ଗଲାବେଳେ, ଆହା, କୁକୁର ଜନ୍ମ କି ଆନନ୍ଦ, କି ଆନନ୍ଦରେ ଶୋଇଛି। ଆହା, କି ଆନନ୍ଦ! କୁକୁର ଜନ୍ମ ନେକ୍ସଟ ଜନ୍ମରେ ହେଲେ ମୁଁ ବହୁତ ଖୁସି ହେବି। ତାପରେ ଏଇଭଳିଆ ଯାଉଛି, ଆଉ କ'ଣ କରିବି? ଘର ଗୁଡ଼ା ଦେଖିକି ଖାଲି ଲୋଭ ଲାଗୁଛି। ଏମିତି ଛାତ ଘର ନିଜର ତ ନାହିଁ ମୋର, କ'ଣ କରିବି? ଆମ ଗ୍ରାମ ଦେବୀଙ୍କର ନାମ ମା ସୁନାଶ୍ରୀ ଠାକୁରାଣୀ ପୀଠ। ଆମ ଗାଁ ମୁଣ୍ଡରେ ଏଇଟା ଅଛି। ଆପଣଙ୍କ ଗାଁର ଠାକୁରାଣୀଙ୍କ ନାମ କ'ଣ, ଆପଣ କମେଣ୍ଟରେ ଟିକେ ନିହାତି ଜଣେଇବେ ପ୍ଲିଜ୍। ଆମ ଗାଁକୁ କିଏ ସପିଂ କରିବାକୁ ଆସିବେ ଯଦି, ଗୋଟେ ବହୁତ ସୁନ୍ଦର ଜାଗା ଅଛି ଏଠି। ଲୁଗା ଦୋକାନ, ଲେଡ଼ିଜ୍ କର୍ଣ୍ଣର ସବୁ ଗୋଟେ ଜାଗାରେ ଅଛି। ଗାଁ ଭିତରେ ବହୁତ ସୁନ୍ଦର ଅଛି। ଚାନ୍ଦିନୀ ଷ୍ଟୋର୍ ଦେଖିପାରୁଥିବେ, ବହୁତ ସୁଲଭ ମୂଲ୍ୟରେ ମିଳିପାରେ। ପ୍ରମୋସନ୍ କରିଦେଲି ତାଙ୍କର ଦୋକାନଟାକୁ। ତାପରେ ଚାଲିଲି ଆଗେଲି। ଦେଖନ୍ତୁ କେତେ କାଦୁଅ ପାଣି ଅଛି ଆମର। କି କରିବା? ରାସ୍ତା ଗୁଡ଼ା କଂକ୍ରିଟ୍ ହେଇଥିଲା, ତାପରେ ବି ବର୍ଷା ଦେଇକି କଚଡ଼ା ହେଇଯାଇଛି। ତାପରେ ମୋ ପାଦ ଗୁଡ଼ା ମୁଁ ନିଜକୁ ଦେଖେଇଦେଲି। ଟିକେ ଦେଖନ୍ତୁ ମୁଁ ଚାଲି ଚାଲି ଯାଉଛି କେମିତି, ନହେଲେ ଭାବିବେ ମୁଁ ଗାଡ଼ିରେ ଯାଉଛି। ମୁଁ ଏତେ ଭିଆଇପି ନୁହଁ, ଏମିତି ଚାଲି ଚାଲିକି ହିଁ ଯାଏ। ଆଉ କ'ଣ କରିବି? ଏମିତି ଗାଁରେ ସବୁ ଗାଈ ଗୋରୁମାନଙ୍କୁ ଦେଖିବାକୁ ମିଳେ। ସବୁ ବାହାରେ ବସିଛନ୍ତି ଗାଈ ଗୋରୁ। ବର୍ଷା ଦିନରେ ଏମିତି ବହୁତ ଅସୁବିଧା ହୁଏ ବସିବା ପାଇଁ, ଗାଈ ଗୋରୁକୁ ରଖିବା ପାଇଁ। ସେଥିପାଇଁ ବାହାରେ ରାସ୍ତାରେ ରଖିଦିଆ ହୁଏ। ବାହାରଟା କଂକ୍ରିଟ୍ ଥାଏ। ଫେରୁ ଫେରୁ ସନ୍ଧ୍ୟା ହେଇଗଲା। ଦେଖନ୍ତୁ ବେଳ ବସିଗଲା ଏକଦମ। ସନ୍ଧ୍ୟା 6ଟା 6:30ରେ ମୁଁ ପହଞ୍ଚିଯାଏ, ଦେଖିପାରୁଥିବେ। ଫେରିଲା ବେଳେ ଗୋଟେ ଅଲଗା ରାସ୍ତାରେ ମୁଁ ଆସେ, ଗଲାବେଳେ ଗୋଟେ ଅଲଗା ରାସ୍ତାରେ। ପୁରା ମନ ଦୁଃଖରେ ଆସିଛି, ଭୋକ ଲାଗୁଛି ବହୁତ। Thank you.